ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ରଥଯାତ୍ରା କୁଇଜ୍ ପ୍ରୋଗ୍ରାମରେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଣସର ବେଳେ ପ୍ରଭୁଙ୍କ କେଉଁ ତେଲ ଲାଗି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫୁଲିରୁ ତେଲ। ତେବେ ଦ୍ୱିତୀୟ ପ୍ରଶ୍ନଟି ରହିଛି କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଅଣସର ପର ଦର୍ଶନକୁ କ'ଣ କୁହାଯାଏ? 1, ସନ୍ଧ୍ୟା ଦର୍ଶନ। 2, ନବଯୌବନ। 3, ଦିବ୍ୟ ଦର୍ଶନ। 4, ଅଣସର ଦର୍ଶନ। ଏହାର ସଠିକ୍ ଉତ୍ତର ହେଉଛି ନବଯୌବନ। ନନ୍ଦିଘୋଷ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରି ଜଣାଇବେ। ଏହାପରେ ରହୁଛି, ଗୁଣ୍ଡିଚା ଘରେ ଠାକୁର କେତେ ଦିନ ରହିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି 9 ଦିନ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଆହୁରି ସହଜ। ତିନି ଠାକୁର କେତେ ଗରା ପାଣିରେ ସ୍ନାନ କରନ୍ତି? 108, 105, 102, 118। ଏହାର ସଠିକ୍ ଉତ୍ତର ହେଉଛି 1, 108 ଗରା। ଏହାପରେ ରହିଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହୁଛି, କେତେ ଦିନ ଶ୍ରୀଜୀଉମାନେ ଅଣସର ଘରେ ରୁହନ୍ତି? ଏହାର ପାଖାପାଖି ଉତ୍ତର ହେଉଛି 15 ଦିନ। 12, 21, 17 ଇଏ ହେବ ନାହିଁ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।